Hi, good morning. This is Dhanu Naik from DS Associate. Today I am in my village. Have to a good performer. So ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା କ'ଣ ପରଫର୍ମାନ୍ସ କରୁଛନ୍ତି ଦେଖିବା। ଏଇଟା ହେଉଛି ଓଡ଼ିଶାର ଲୋକକଳାର ଗୋଟିଏ ବାଦ୍ୟ ଯେଉଁଟାକି ଢୋଲ ବୋଲିକି କହନ୍ତି। ଭାଇଙ୍କ ନାଁଟା କ'ଣ ଜାଣିବା। ଭାଇ କ'ଣ ନାଁ ଆପଣଙ୍କର? ମୋ ନାମ ହେଲା ଗଙ୍ଗା ଗୁଛାଇତେ। ଆଉ ଗାଁ? ଗାଁ ହେଲା ମୋର ମୋହନାଳୀ ଗ୍ରାମ। ବ୍ଲକ ହେଉଛି ଆଠମଲ୍ଲିକ। ବ୍ଲକ ଆଠମଲ୍ଲିକ। ଜିଲ୍ଲା ଅନୁଗୁଳ। ଠିକ୍ ଅଛି, ବଜାନ୍ତୁ।